हेलो फ्रेंड्स, वेलकम टू ओडिया फिटनेस। जदि आपणको भोक हेउनी, जमा भी खाइबाको इच्छा हेउनी किंबा खाद्य हजम हेउनी ठीक से, तेबे आसंतु जानिबा एही वीडियो रे गोटे घरे उपचार जहार साहाज्यरे आपणकर सबु समस्यार समाधान हेइ पारिबो। तेबे वीडियो देखिबा पय आपण जदि इंटरेस्टेड अछंती, वीडियो देखिबा पूर्वर प्रथमे ओडिया फिटनेस चैनल को सब्सक्राइब करंतु आ पाखरे आसुथिबा बेल आइकन टिको बजाइ दियंतु सबु वीडियो प्रथमे देखिबा पय। ତେବେ ଫ୍ରେଣ୍ଡସ୍, ଆଜିକାଲି ଲୋକମାନଙ୍କର ଖାଦ୍ୟପେୟ କାରଣରୁ ତାଙ୍କର ବହୁତ ପରିମାଣରେ ଗ୍ୟାସ୍ ହେଉଛି, ଏବଂ ଗ୍ୟାସ୍ କାରଣରୁ ଭୋକ ହେଉନି, ଖାଦ୍ୟ ହଜମ ହେଉନି, ଆଉ ଜମା ବି ଖାଇବାକୁ କିଛି ଇଚ୍ଛା ହୁଏନି। ତେବେ ସେଥିପାଇଁ ଆପଣ କ'ଣ କରିବେ? ପ୍ରଥମେ ଆପଣମାନେ ଏଠାରେ ଦେଖିପାରୁଥିବେ, ମୁଁ କିଛି ନେଇଛି ଘରୋଇ ଜିନିଷ, ଯେମିତିକି ଆମର ଜିରା, ଯେଉଁଟାକି ଆପଣ ଘରେ ସବୁବେଳେ ରୋଷେଇରେ ବ୍ୟବହାର କରୁଥିବେ। ତାପରେ ହେଉଛି ଜୁଆଣି। ଫ୍ରେଣ୍ଡସ୍, ଜୁଆଣିର ଉପକାରିତା ତ ଆପଣମାନେ ଜାଣିଥିବେ। ଏବେ ଏଠାରେ ଆମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏହି ଜୁଆଣିର। ଜୁଆଣିର ବାଣୀରେ ଆପଣଙ୍କର ସବୁ ସମସ୍ୟାର ସଲ୍ୟୁସନ୍। ମାନେ ଯଦି ଆପଣଙ୍କୁ ଭୋକ ହେଉନି, ଖାଦ୍ୟ ହଜମ ହେଉନି, ସବୁ ଜିନିଷର ଉପଚାର କରିବ ଏହି ଜୁଆଣି। ଫ୍ରେଣ୍ଡସ୍, ଏହି ଦୁଇଟି ଜିନିଷର ହିଁ ଆପଣଙ୍କର ଏଠାରେ ରହିଛି ପ୍ରମୁଖ ଭୂମିକା। ଫାର୍ଷ୍ଟ ହେଉଛି ଜୁଆଣି ଆଉ ଜିରା, ତେବେ ଯେଉଁଟାକି ଓଡ଼ିଆ ଘରେ ସବୁବେଳେ ଆଭେଲେବୁଲ୍ ଥାଏ। ପ୍ରଥମେ ଆପଣ କ'ଣ କରିବେ ନା, ଯଦି ଆପଣଙ୍କର ଖାଦ୍ୟ ହଜମ ହେଉନି, ତେବେ ସକାଳୁ ଆପଣ ଗୋଟେ ଚାମଚ ଜିରାରେ କିଛି ଲୁଣ ପକାନ୍ତୁ। ଦେଖନ୍ତୁ, ପାଖାପାଖି ଏତିକି ପରିମାଣର ଲୁଣ ମୁଁ ନେଇଛି। ଏତିକି ଲୁଣ ପକାଇ ଆପଣ କଞ୍ଚା ଜିରାକୁ ଚୋବେଇକି ଗୋଟେ ଗ୍ଲାସ୍ ପାଣି ପିଇ ନିଅନ୍ତୁ। ତାପରେ ଆପଣ କ'ଣ କରିବେ ନା, ଗୋଟେ ଗ୍ଲାସ୍ରେ କିଛି ଗରମ ପାଣି ନେବେ। ତ ଫ୍ରେଣ୍ଡସ୍, ଏହି ଉଷୁମ ପାଣିକୁ ଆପଣ ପ୍ରଥମେ ଗୋଟେ ଗ୍ଲାସ୍ରେ ନିଅନ୍ତୁ, ଏବଂ ତା ଦେହରେ ଆପଣ ଆଡ୍ କରନ୍ତୁ ପାଖାପାଖି ଗୋଟେ ସ୍ପୁନ୍ର ଜୁଆଣି। ଓକେ, ତ ଏଇ ଜୁଆଣିକୁ ଆପଣ ଏଥିରେ ଆଡ୍ କରନ୍ତୁ। ଏହାକୁ ଏହିପରି ଭାବରେ ମିକ୍ସ କରିସାରିବା ପରେ ଆପଣ ଏହାକୁ ରାତି ସାରା ରହିବାକୁ ଦିଅନ୍ତୁ। ଓକେ, ତ ଆପଣ ଏହାକୁ ରାତିରେ ଏହିପରି ଭାବରେ ଜୁଆଣି ଆଉ ପାଣିକୁ ଭିଗେଇକି ରଖିଦେବେ। ତାପରେ ସକାଳୁ ସକାଳୁ ଆପଣ କ'ଣ କରିବେ ନା, ଏହି ପାଣିକୁ ଛାଣି ନେବେ, ଏବଂ ତା ଦେହରେ ଆପଣ କ'ଣ କରିବେ ନା, ଗୋଟେ ସ୍ପୁନ୍ ଲେମ୍ବୁ ରସ ଏଥିରେ ଆଡ୍ କରିବେ। ତ ଏଥିରେ ଆମେ ଗୋଟେ ସ୍ପୁନ୍ ଲେମ୍ବୁ ରସ ଆଡ୍ କରିବା। ଆଡ୍ କରିସାରିବା ପରେ ଆମେ ଏଥିରେ ପକାଇବା କିଛି ଲୁଣ, ଏତିକି ପରିମାଣରେ ଲୁଣ। ତେବେ ବର୍ତ୍ତମାନ ମୁଁ ଏଇଟାକୁ ସାଙ୍ଗେ ସାଙ୍ଗେ କଲି, ଜୁଆଣିକୁ ଆଡ୍ କଲି, ତାପରେ ଲେମ୍ବୁ ଆଡ୍ କଲି, ତାପରେ ଲୁଣ ଆଡ୍ କଲି, କିନ୍ତୁ ଆପଣ ଏମିତି କରିବେ ନାହିଁ। ଆପଣ କ'ଣ କରିବେ ନା, ରାତିରେ ଜୁଆଣି ଆଉ ପାଣିକୁ ବତୁରେଇକି ରଖିବେ, ସକାଳୁ ଏହି ପାଣିକୁ ଛାଣିବେ। ଛାଣି ସାରିବା ପରେ ଆପଣ ଏଥିରେ ଲେମ୍ବୁ ଗୋଟେ ଚାମଚ ଆଡ୍ କରିବେ, ଲେମ୍ବୁ ରସ, ତାପରେ ଟିକେ ଲୁଣ ପକାଇକି ଆପଣ ଉଷୁମ ଉଷୁମ କରିକି ପିଇବେ। ପୁଣି ଥରେ ଟିକେ ପାଣି ଉଷୁମ କରିଦେବେ ଏବଂ ତାକୁ ପିଇବେ। ଦେଖିବେ ଆପଣଙ୍କର ହଜମ ପ୍ରକ୍ରିୟା ଠିକ୍ସେ ହେବ, ଠିକ୍ସେ ଭୋକ ହେବ ଆପଣଙ୍କୁ, ଆଉ ଜମା ବି ଆପଣ ଯେଉଁ ଖାଇବା ହଜମ ହେବନି, ହେବ ନ ହେବା ସମସ୍ୟା, ବା ନ ଖାଇବାକୁ ଇଚ୍ଛା ହେବା, ଏହିସବୁ ସମସ୍ୟା ଆପଣଙ୍କର ରହିବ ନାହିଁ। ଆଉ ପେଟ ଗ୍ୟାସ୍ ତ ଜମା ବି ହେବ ନାହିଁ, ଗ୍ୟାରେଣ୍ଟି ସହକାରେ ମୁଁ କହୁଛି। ଆପଣଙ୍କର ଯଦି ପେଟ ଗ୍ୟାସ୍ର ସମସ୍ୟା ଅଛି, ଜମା ବି ପେଟ ଗ୍ୟାସ୍ର ସମସ୍ୟା ରହିବ ନାହିଁ। ନିଶ୍ଚିତ ଆପଣ ଏହାକୁ ପିଅନ୍ତୁ, ଟ୍ରାଏ କରନ୍ତୁ, ଦେଖିବେ ଆପଣ ଗୋଟେ ଦିନରେ ହିଁ ରେଜଲ୍ଟ ପାଇଯିବେ। ଥରେ ମାତ୍ର ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ସେଦିନ ଆପଣଙ୍କୁ ଏତେ ଭୋକ ହେବ ଆପଣ କେବେ ବିଶ୍ୱାସ କରିପାରିବେ ନାହିଁ। ବହୁତ ଲୋକ ଥାଆନ୍ତି, କୁହନ୍ତି, ମାନେ ପତଳା ଲୋକ ବହୁତ କହିଥାନ୍ତି ଆମର ଖାଇବାକୁ ଇଚ୍ଛା ହେଉନି, ଭୋକ ହେଉନି, ତେବେ ଏହିସବୁ ସମସ୍ୟାର ସଲ୍ୟୁସନ୍ ହେଉଛି ଏହି ଗୋଟେ ଛୋଟ ଜିନିଷ। ନିଶ୍ଚିନ୍ତ ଆପଣ ଏହାକୁ ଘରେ ଟ୍ରାଏ କରନ୍ତୁ, କାରଣ ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ, ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ, କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଷ୍ଟେ ଫିଟ୍ ଆଣ୍ଡ ଷ୍ଟେ ଟ୍ୟୁନ୍ ଫର୍ ମାଇ ନେକ୍ସଟ ଭିଡ଼ିଓ।